ମୁଁ ହେଉଛି Pradeep Kumar Sethi, block development officer, Daनଗଦି block. ନୂତନ ବର୍ଷରେ ବ୍ଲକବାସୀଙ୍କୁ କ'ଣ ଜଣାଇବେ, କେମିତି କ'ଣ କରିବେ ବାର୍ତ୍ତା? ମୁଁ ନୂତନ ବର୍ଷ ଉପଲକ୍ଷେ ମୋ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ପ୍ରତିଶ୍ରୁତି ଦେଉଛି, ଯାହା ଯାହା ଗ୍ରିଭାନ୍ସ ଆସିବ, ଯେଉଁ ଯେଉଁ କାର୍ଯ୍ୟ ସବୁ ଅଧୁରା ରହିଯାଇଛି, ତାକୁ ନିଶ୍ଚିତ କମ୍ପ୍ଲିଟ୍ କରିବୁ ଏବଂ ସରକାରୀ ସେବା ଯେଉଁ ପ୍ରତ୍ୟେକଟି ସେବା ଲୋକଙ୍କ ଘର ପାଖରେ ପହଞ୍ଚିବ, ତାଙ୍କ ପାଦ ପାଖରେ ପହଞ୍ଚିବ। ଗରିବ ଜନସାଧାରଣଟେ ହେଉ, PMI ହେଉ କିମ୍ବା ଯଦି ରାସନ କାର୍ଡ଼ ହେଉ କିମ୍ବା ଭତ୍ତା ଯଦି କେଉଁଠି ନ ପାଇଛି, ରହିଯାଇଛନ୍ତି ଯୋଗ୍ୟ ହିତାଧିକାରୀ, ଆମେ ତାକୁ ନିଶ୍ଚିତ ରୂପେ ଆଇଡେଣ୍ଟିଫାଏ କରିକି ସେ ଲୋକ କେମିତି ଉପକୃତ ହୋଇପାରିବ, ତାକୁ ନିଶ୍ଚିତ ରୂପେ ଆମେ ବ୍ଲକ ପ୍ରଶାସନ ଧ୍ୟାନ ଦେବ। ଏବଂ ଅତୀତରେ ଯେଉଁ ସବୁ କାର୍ଯ୍ୟ ଆମର ଅଧୁରା ରହିଯାଇଛି, ତାକୁ କେମିତି ଆମେ ଟାଇମଲି କମ୍ପ୍ଲିସନ୍ କରିବୁ, ସେଥିପାଇଁ ଆମର ବାରମ୍ବାର ଜିଲ୍ଲାପାଳ ମ୍ୟାଡ଼ାମ୍ ମଧ୍ୟ ଜଷ୍ଟ ଆଜି ଗୋଟେ VC କରୁଥିଲେ। ସେ ଉଦ୍ଦେଶ୍ୟରେ ଆମେ କେମିତି ତାକୁ ଟାଇମଲି କମ୍ପ୍ଲିସନ୍ ହେବ ଏବଂ ଜନସାଧାରଣ ତାକୁ ଉପଯୋଗ ହୋଇପାରିବେ, ମେଡ଼ିକାଲ ହେଉ, ସ୍କୁଲ ହେଉ, ଅଙ୍ଗନବାଡ଼ି ହେଉ କି ଯେତେ ସବୁ ରହିଲା ଆମର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ, ତାକୁ ଆମେ ସାରିକି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେ କାର୍ଯ୍ୟ କେମିତି ବ୍ୟବହୃତ ହୋଇପାରିବ ଏବଂ ଲୋକମାନେ କେମିତି ଉପକୃତ ହୋଇପାରିବେ, ସେଥିପାଇଁ ଆମେ ନିଶ୍ଚିତ ରୂପେ ଚେଷ୍ଟା କରିବୁ। ଏବଂ ସମସ୍ତ ମୋର କର୍ମଚାରୀ ଯେତେ ଅଛନ୍ତି, ମୋର PO କୁହନ୍ତୁ, ADO କୁହନ୍ତୁ, JE କୁହନ୍ତୁ, ସମସ୍ତେ ଆମେ ମିଶିକି ଏ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବୁ। ଏବଂ ଯଦି କିଛି କାର୍ଯ୍ୟରେ କୌଣସି ପ୍ରକାର ଦୁର୍ନୀତି କିମ୍ବା ଭ୍ରଷ୍ଟାଚାରକୁ ଆମେ ନଜରକୁ ଆସେ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଜନସାଧାରଣ ପ୍ରକୃତ ସେବା ପାଇପାରିବେ ଏବଂ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ଏବଂ ଏ ବ୍ଲକର ଯେଉଁ ହୃଦଗର୍ଭ, ଆଜି ଏ ବ୍ଲକ 1 ନମ୍ବରରୁ ଆସିକି ଯେମିତି ଆସିକି 4 ନମ୍ବରରେ ପହଞ୍ଚିଗଲାଣି କି 5 ନମ୍ବରରେ ତଳକୁ ତଳକୁ ପଳେଇ ଯାଇଛି, ତାକୁ ଆମେ ନିଶ୍ଚିତ ରୂପେ ଏ ଜିଲ୍ଲାରେ ଆମେ ଏ ବ୍ଲକକୁ 1 ନମ୍ବର କରିବୁ। ଏବଂ ଜିଲ୍ଲାରେ ନୁହେଁ, ଆମେ ଚେଷ୍ଟା କରୁଛୁ ସାରା ଓଡ଼ିଶାରେ କେମିତି ଦାନଗଦି ବ୍ଲକ 1 ନମ୍ବର ହେବ, ସେଥିପାଇଁ ଆମେ ସମସ୍ତେ ମନ ପ୍ରାଣ ଧ୍ୟାନ ଦେଇକି କାର୍ଯ୍ୟ କରିବୁ। ଧନ୍ୟବାଦ।